ହ୍ୟାଲୋ ଫ୍ରେଣ୍ଡସ୍, ଆଉ ନମସ୍ତେ। ଭଲରେ ଥିବେ ସମସ୍ତେ। ଦେଖନ୍ତୁ, ପୋଟଳ କଟା ହେଇଛି। ଆଜି ଗୋଟେ ନୂଆ ଆଇଟମ୍ ହେବ, ପୋଟଳ କୁରୁମା। ପୋଟଳ କଟା ହେଇଛି, ମସଲା ଏଇଠି, ଆଳୁ ବି ସିଝା ହେଇଛି। ହଁ, ତାପରେ ଆମେ ଆଳୁ ଚୋପା ଛଡ଼େଇଦେବା। ତାପରେ ମସଲା ଟିକେ କଷିଦେବା। ହଁ, ଏଇଠି ଦେଖନ୍ତୁ, ତେଲ ପଡ଼ିଥିଲା, ମସଲା ପଡ଼ିଲା। ଆଉ ଏବେ ମସଲା କଷିକି ଆଳୁକୁ ସେଥିରେ ଦଳିକି କଷିଦେବା। ଦେଖନ୍ତୁ, ହଳଦୀ ପଡ଼ିଗଲା, ଲୁଣ ପଡ଼ିଗଲା। ହଁ, ଆଉ ମସଲା ପଡ଼ିଥିଲା। ମସଲା ପଡ଼ିଥିଲା କ'ଣ? ରସୁଣ, ଅଦା, ଜିରା ବଟା ହେଇଥିଲା, ଲଙ୍କା ଗୁଣ୍ଡି ପଡ଼ିଗଲା। ଆଚ୍ଛା, ଆଉ ଦେଖନ୍ତୁ, ତାପରେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ତାପରେ ଆମେ ସେଇ ଦଳା ହେଇଥିବା ଆଳୁକୁ ପକାଇଦେବା। ଦେଖନ୍ତୁ, ଏଇଥିରେ ଆଳୁଟାକୁ ଦଳିଦେବା। ଆଳୁଟାକୁ ଦଳିଦେଲା ପରେ ତାକୁ ପକାଇଦେବା ମସଲାରେ। ମସଲାରେ କଷି ହେଇଯିବ। ମସଲାରେ କଷିଦେବା। କଷି ହେଇଗଲା ପରେ ତାକୁ ତଳକୁ ଓହ୍ଲେଇଦେବା, ବାହାର କରିଦେବା। ଏବେ ପୋଟଳ ଯେଉଁ କଟା ହେଇକି ଅଛି, ତା ମଞ୍ଜି ଗୁଡ଼ା ଆମେ ବାହାର କରିଦେଇଛୁ। ସେଇଟା ମସଲା ସହିତ ଗ୍ରାଇଣ୍ଡିଙ୍ଗ ହେଇଯାଇଥିଲା ମଞ୍ଜି ଯାକ। ସେଥିରେ ଆମେ ପୁର ଆଳୁ, ସେଇ ଯେଉଁ ମସଲା କଷାଟା ପୂରେଇକି ତାକୁ ତେଲରେ ଭାଜିଦେବା, ଭାଜିଦେବା। ଆଉ ଦେଖନ୍ତୁ,